নমস্কার, অমকা টিপকু স্বাগত করছি। মু পুষ্পা, আসন্তু নজর পকাই রাজ্যর প্রমুখ খবর উপরে। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପୋଲିସର ବଡ଼ ସଫଳତା। ଗତକାଲି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଅଧିକାରୀ ପୋଲିସ ଟିମ୍କୁ ନେଇ ପେଟ୍ରୋଲିଂ କରୁଥିବା ସମୟରେ ମଧ୍ୟରାତ୍ର ଅର୍ଥାତ୍ ରାତି ଗୋଟେ ସମୟରେ କୋକରିଗୁଡ଼ା ପାଖୁଚଲା ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଳନ କରି ଏକ ଅଭିନବ ଉପାୟରେ ଏକ ବ୍ରାଉନ୍ କଲର୍ ଆଇଚର ଯାହାର ନମ୍ବର ହେଲା HR55R3106, ଏହା ସହିତ ପିକଅପ୍ ଭ୍ୟାନ୍ ଯାହାର ନମ୍ବର ହେଲା OR10H1074 ଏବଂ ଗୋଟିଏ ୟାମା FZ ବାଇକ୍ରେ 921 kg ଗଞ୍ଜେଇ ଚାଳନ କରୁଥିବା ସମୟରେ ସିମିଳିଗୁଡ଼ା ଥାନା ଅଧିକାରୀ ଧୀରେନ୍ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପୋଲିସ ଟିମ୍ ଗଞ୍ଜେଇ ଚାଳନକାରୀ ଏବଂ ଘଟଣାସ୍ଥଳରେ ରହିଥିବା ସମସ୍ତ ଜିନିଷକୁ ଜବତ କରି କେସ୍ ନମ୍ବର 66/2020 Under Section 20B, C 29 NDPS Act 1985 କେସ୍ ଫାଇଲ୍ କରାଯାଇଛି। କରୋନା ମହାମାରୀକୁ ଅସ୍ତ୍ର କରି କିଛି ଗଞ୍ଜେଇ ମାଫିଆ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଳନା କରୁଛନ୍ତି। ଦିନକୁ ଦିନ ଗଞ୍ଜେଇର ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଏହାକୁ ଆଖିଆଗରେ ରଖି ସିମିଳିଗୁଡ଼ା ଥାନା ଅଧିକାରୀଙ୍କ ଅଭିନବ ଉପାୟରେ ଗଞ୍ଜେଇ ମାଫିଆଙ୍କୁ ଦମନ କରିବା ପଦକ୍ଷେପ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସାହସୀ ପୋଲିସ ଅଫିସର ପାଇଁ ସିମିଳିଗୁଡ଼ାବାସୀଙ୍କ ଖୁସିର ଲହରୀ ଖେଳିଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣଙ୍କ ରିପୋର୍ଟ, ଓମକା ଟିଭି।